ଗଲା ପୁରା ସଫା ହେଇଗଲା ନଟରମ ଫସ ବାଡ଼ହଣାଟା ମିଳେଇ ଗଲା ରେ କାଖ ହେଇନି ରେ ଗୁଲି ଖାବି କୁଥାଏ ଗେଲ ରାଧିକା ଗୋ ଏକ ବାର ଦାଉ ଗୋ ଦେଖା ରାଧେ ଆରେ ଚୁପଚାପ ହେଇ ବସିଥିବ କାହାକୁ କିଛି କହୁନଥିବ କହିଲେ ଖାଲି ରାଗୁଥିବ ବସି ବସି ଖାଲି ଭାବୁଥିବ ଏମିତି ଲକ୍ଷଣ ଯାହାଟି ଦେଖିବ ପ୍ରେମିକ ବୋଲି ତାକୁ ଜାଣିବ ରାମ ଯେ ରାମ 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 ଯେ ଆରେ ଏମିତି ମୁଣ୍ଡଟା ଖରାପ ଅଛି ତାକୁ ବେଶୀ ଖରାପ କରନି ବୁଝିଲ ଗୁରୁ ହୟ ଥୋପ ତମେ ପକେଇଛ ହୟ ମାଛ ଖୁପୁନି ବୋଲି ଆମର ଦୋଷ ଯାଉଛନ୍ତି ଦେଖିବ ଆରେ ତମେ କଣ ଦେଖିବ ଗୁରୁ ଆମକୁ ଆମେ ତମକୁ ଦେଖେଇ ଦବୁ ବୁଝିଲ ଦେଖେଇ ଦେ ରେ ଏମିତିଆ ଫର୍ମୁଲା ସବୁ ଆମ ପାଖରେ ଅଛି ଫିଟ୍ କରିଦବୁ ନା ପିକ୍ଚର ପୁରା ସୁପର ହିଟ୍ ଫିଟ୍ କରିଦବୁ ଯେ ପିକ୍ଚର ସୁପର ହିଟ୍ ତମେ ଦିଟା ବସି ବକର ବକର ହତା ମୁଁ ଚାଲିଲି ଚାଲିଲି ଯାଅ ଗୁରୁ ଯାଅ ହେଲେ କାଲି କାଲି ହୋଲି।